ଧନ କୁମ ପ୍ରେମ ହେଇଛି କଣ କହୁଛ ମ ଇଏ ମୁଁ କଣ କହୁଛି କି ନାଲି ପିନ୍ଧିଲେ ପ୍ରକୃତରେ ଷଣ୍ଢ ପଣ୍ଡା ମଇଁଷି ମାନେ ଗୋଡ଼ାନ୍ତି ନା ଆରେ ଗୋଡ଼ାନ୍ତି ଯେ ଏବେ ତମେ ଗୋଟେ ଜାଣିନ କଣ ବା ତମ ସ୍ୱାମୀ ଯଦି ଗୋଟେ ଭାଇରାଲ ହେଇଯିବ ତମକୁ ଖୁସି ଲାଗିବ ନା ନାହିଁ ହଁ ମୁଁ ଆଜିକାଲି ତ ସମସ୍ତେ ଭାଇରାଲ ହଉଛନ୍ତି କିଏ ରୋଷେଇ କରିକି ଭାଇରାଲ ହଉଛି କିଏ ରିଲ୍ସ କରିକି ଭାଇରାଲ ହଉଛି ଆଉ କିଏ ମୋବାଇଲ ହ୍ୟାଲୋ ଗାଈ ଦେଖନ୍ତୁ ମୋ ଷଣ୍ଢ ଫିଟି ଯାଇଛି ଗାଈ ନୁହଁ ଆଉ କଣ ସେଟା ଗାଇସ ଗାଇସ ଇଂଲିଶ ଇଂଲିଶ ତମେ ବୁଝିପାରିବ ଗାଁରୁ ଆଇଛ ସିଏ କହୁଛନ୍ତି ଗାଈ ମୁଁ ମତେ ସବୁ ଗାଈ ହଁ ଗାଈ ଆଉ ହ୍ୟାଲୋ ଗାଈ ଦଳ ଦବା ସବୁ ଯାଉଛ କଣ କହୁ କେମିତି ଭାଇରାଲ ହବ ଶୁଣ ଏବେ ଦି ଜଣ ଏନା ଫୁଲ ଭାଇରାଲ ଅଛନ୍ତି କିଏ କିଏ ସେଇ ନାଲି ଉପରେ ଗୋଟେ ହେଲା ନାଲି ଆମ୍ବ ବୋମା ନାଲି ଆମ୍ବ ଆଚ୍ଛା ଆଚ୍ଛା ତାପରେ ଆଉ ଗୋଟେ ହଉଛି ଆଉ ଭାଲେଗା ଆଉ କୁଆଡେ ଜାଣିନୁ କି ତତେ ମାନେ ପୁରୀର ଟୋକା ନାଲି ସିଏ ହେଲା ନାଲି ଟୋପା ନାଲି ଟୋପା ହଁ ତାପରେ ବର୍ତ୍ତମାନ ମୁଁ ଏଇ ନାଲି ପିନ୍ଧିଛି ହେଇଯିବି ଓଡ଼ିଆର ନାଲି ଟୋକା ନାଲି ଟୋକା ହଁ ଟୋପା ନୁହଁ ଟୋକା ମୁଁ ଲେବୁଲ କୁ ଆସିବାକୁ ହେଲେ ମତେ ପୁଣି ଟେକିବାକୁ ପଡିବ ନା ଉପରକୁ ସେମାନେ କହିବା ଟେକିବା ଆଗରୁ ମୁଁ କହିଦିଏ ଟିକେ ଉପରକୁ ନେଇଯାଅ ମୋ ସ୍ୱାମୀର କି ଭାଗ୍ୟ ମାନେ ସମସ୍ତଙ୍କର କାଖ ୟାକୁ ପସନ୍ଦ କିନ୍ତୁ ମୋ କାଖ ଆଗ ଆସହରି ଆସହରି ଧନ ଇଏ ଏବେ ଏବେ କଣ ଅଛି ମତେ କୁହ ଏବେ ଆମର ଗେମ୍ ଅଛି ଆମ ଦି ଭଉଣୀ ଆଉ ଜଣେ ଭାଇ ଅଛନ୍ତି ହଁ ମାନେ କଣ ଛୋଟ ଛୁଆ ଛୋଟ ଛୁଆ ନୁହଁ ଆମର ସିଏ ଭାଉଜ ଆସୁଛନ୍ତି ଭାଉଜ ଦି ଭାଉଜ ଆଉ ସାତଟା ଜଣେ ଭାଇ ଗେମ୍ ଖେଳିବେ ଆମେ ଦେଖିବା ନା ଯେ ମୋ କାଖରୁ ତମେ ଓହ୍ଲେଇବନି ମୋ କାଖରୁ ତମେ ଓହ୍ଲେଇଲେ ମାନେ ଭାରି କଷ୍ଟ ହଉଛି ଗୋଟେ କାଖ ଗେମ୍ କରୁନ କାଖ ଗେମ୍ ହଁ ନିଜ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ କାଖ ହେଇକି କିଏ କେତେ ବଡ ନେଇପାରୁଛି ନା ମୋର କାହିଁ ଆଶ ପାଉନି ମୁଁ ସିନା ତମକୁ କାଖେଇଛି ଏନା ଭାଇଙ୍କ ଭାଉଜ କାଖେଇବେ ମାନେ ମୁଁ ତମକୁ କାଖେଇଛି ସେଇଭଳିଆ ସମସ୍ତଙ୍କ ଛୁଞ୍ଚି ଭଳିଆ ହେଇଛନ୍ତି ତମେ ତମ ନାଁ ଛୁଞ୍ଚି ହେଲା ଏମିତି ମୁଁ ତମକୁ କାଖେଇକି ବୁଲୁଛି ନା ହଉ ଚାଲ ଆମେ ଗେମ୍ ଦେଖିବା ମୁଁ ଦେଖି ନଥିଲି ମୁଁ ଛୋଟିଆଟା ଆଉ ଚାଲ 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 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।